ରଥଯାତ୍ରା ପାଇଁ ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡରୁ ଆସିଲା ରଥକାଠ। ପଞ୍ଚମ ପର୍ଯ୍ୟାୟରେ ଏହି ରଥକାଠ ଆସି ପୁରୀରେ ପହଞ୍ଚିଛି। ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡ ଅନ୍ତର୍ଗତ ମୁଜାଗଡ଼ ବନାଞ୍ଚଳ ବାଇବାଲ ଜଙ୍ଗଲରୁ 25 40 ଫୁଟିଆ କାଠ ଟ୍ରକରେ ଆସି ପହଞ୍ଚିଛି। ସେଥିରେ 20 40 ଫୁଟିଆ ଧୌରା ଓ 5 ଫାସିଆ ଅସନ କାଠ ରଥଖଳାରେ ପହଞ୍ଚିଛି। ଏହିସବୁ କାଠରେ ରଥର ଅଖ ଦଣ୍ଡା ଓ ଗୟଳ ଆଦି ନିର୍ମାଣ କରାଯିବ। ସେପଟେ ଘୁମସୁର ରଥକାଠ ଆସିବା ପରେ ପ୍ରତ୍ୟେକଟି ଜାଗାରେ ଭକ୍ତମାନେ ବନ୍ଦାପନା ସହ ପୂଜାର୍ଚ୍ଚନା କରିଛନ୍ତି। ପରିବେଶ କରିଛନ୍ତି, ଗାଁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରିକି ମୋତେ ଗାଁ ବାହାରକୁ ଛାଡ଼ିଛନ୍ତି। ତାପରେ ଅପୋଜିଟ୍ ଗାଁ ଯେଉଁଟା ଆସିଲା ସେମାନେ ବି ସେମିତି କରିଛନ୍ତି, ପ୍ରତ୍ୟେକ ଗାଁରେ ପୂଜାର୍ଚ୍ଚନା କରି ଛାଡ଼ିଛନ୍ତି। ଆଉ ନୂଆ ଲୁଗା ଲୁଗା ଗାମୁଛା ସମସ୍ତେ ଦେଇଛନ୍ତି, ବନ୍ଦାପନା କରିଛନ୍ତି। ଯାହା ହଉ ଆମର ଭଞ୍ଜନଗର ସାଇଡ଼ ଗଞ୍ଜାମ ସାଇଡ଼ ଲୋକ ଏତେ ଠାକୁର ପ୍ରେମୀ ଲୋକ, ଆଉ ସେଟା ଜଗନ୍ନାଥଙ୍କ ପାଖରେ ମୁଁ ମାନେ କରିପାରୁନି, ବହୁତ ଠାକୁର ପ୍ରେମୀ ଲୋକ। 5 ହଉଛି ବର୍ତ୍ତମାନ ଫାଶୀ କାଠ, ଏମିତି ଟୋଟାଲି 25 କାଠ ଆସିଛି। କାଲି ମଧ୍ୟ 25 ଆମର 40 ଫୁଟିଆ ଧୌଡ଼ା କାଠ ଆସିଥିଲା। ଏମିତି 206 ଖଣ୍ଡ କାଠ ଆଜି ସୁଦ୍ଧା ରଥକଳାକୁ ପଳାଇ ଆସିଲାଣି ଏବଂ 81 ଖଣ୍ଡ କାଠ ବର୍ତ୍ତମାନ କଟକକୁ ଯାଇଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସିବ ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ ଶୁରୁ କରିବ। କେତେ ପର୍ଯ୍ୟାୟରେ ଆସିଲା? ଏଇଟା ପଞ୍ଚମ ପର୍ଯ୍ୟାୟରେ। ଭୁବନେଶ୍ୱର ୟା ପୂର୍ବରୁ ଆସିଥିଲା, ଏଇଟା ଦ୍ୱିତୀୟ ଥର ଆସିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।